ट्यूनिंग कर चुका है। रेडी, हाँ बस रेडी, क्लाइमैक्स क्लाइमैक्स। हाँ ଭାଙ୍ଗି ଦବ ଜାଣିଛ ନା? ଆଜିକାଲିକା ଛୁଆ ମାନେ କଣ ଖାଉଛନ୍ତି କେଜାଣି, ଇଏ ବୁଢ଼ୀ ଠେଇ ବାଡ଼େଇ ହେଇକି ଆଙ୍କର ଭାଙ୍ଗି ଯାଉଛି। ମାଉସୀ, ମୁଁ ସେ ଭାଙ୍ଗିବା କଥା କହୁନି, ମୁଁ କହୁଥିଲି ମୋର ତାଳ ଭାଙ୍ଗିଗଲା, ଆମ ଦଳର ଇଲେକ୍ସନ ଗୀତର ତାଳ କଥା କହୁଥିଲି। ଆରେ କୋଉ ଗୀତଟା ପଡ଼ିଲେ ଲୋକଙ୍କର ଗୋଡ଼ ଉଠିବ, ଲୋକ ପୁରା ଧୁମଧାଇକିରେ ନାଚିବେ। ମା ମାଉସୀକୁ ରହିଲା ରାଳ, ଆମକୁ ଭୋଟ ଦେଇ ଜିତେଇ ଆଣ, ସେଇ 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 ଗୀତ ତାରି କଥା କହୁଥିଲି। ଆଉ ଆମର ସେଇ କଥା ମତେ କହୁନୁ, ମୁଁ ଭାବିଲି ତ ଭିତର ଯନ୍ତ୍ର ଫନ୍ତ୍ର କଣ ଗୋଟେ ଭାଙ୍ଗିଗଲା ନା କଣ। ତୁ ବେକାରଟାରେ ମତେ ମାନେ ପଞ୍ଜରା ହାଡ଼ପାଡ଼ ଭାବିଲି ଭାଙ୍ଗିଗଲା ନା କଣ, ମତେ ବେକାରଟାରେ ତୁ ଗୋଟେ ଡରେଇ ଦେଲୁ ବୁଟାକୁ। ରେ ମାଉସୀ, ଆମର ଆଜି ପର୍ଯ୍ୟନ୍ତ କିଛି ହେଇଛି କି? ଦୀର୍ଘ 22 ବର୍ଷ ଆମେ ଯେପର୍ଯ୍ୟନ୍ତ ହେଲାଣି ଗାଦିରେ ଅଛୁ, ଆମର କିଛି ଭାଙ୍ଗିଛି ନା କଣ ହବ କହନି? କିଛି ହବନି, ଆମେ ସେମିତି ପୁରା ଷ୍ଟ୍ରଙ୍ଗ ହେଇକି ରହିବୁ, ହେଲା ନା ମାଉସୀ? ବୁଝିଲୁ? ଇଏ ସେ କଥା ଛାଡ଼ ମାଉସୀ, ମୋର ଗୋଟେ କ'ଣ କହୁଥିଲି କହିନି, କାନ୍ଦୁରୁ ହାତ କାଢ଼ୁ ଯୋଉ ଗୁଡ଼ିକ କାନ୍ଦୁରୁ ହାତ କାଢ଼ି କଥା କାଢ଼, ତୁ ଗୋଟେ ମୋ ମାଉସୀ ହବୁ ଗୋଟେ ଏମିତି କହୁଛୁ, ମୋର ତୁ ମୋତେ ସେଇଥିରେ ମୋତେ ଚାଲି ଯାଇଥାନ୍ତା ଉପରକୁ। ମୁଁ କ'ଣ କହୁଥିଲି କହିଲୁ ମାଉସୀ, ମୁଁ ଯୋଉ କହିଲି ଆମେ ଯୋଉ ଦୀର୍ଘ 22 ବର୍ଷ ହେଲାଣି ଆମେ ଗାଦିରେ ଅଛୁ, ଆମର ଶାସନ ଚାଲିଛି, ହଁ ତା ଭିତରେ ତୁ କ'ଣ ବୁଝିଲୁ କହନି? ବୁଝିଲି କଣ ବୁଝିଲି? ଠିକ ବୁଝିଲି, ଇଏ ଅଦିନେ ବରଷା ଝରି ପୁଅ କହୁଛି ମୋ ଘର ମୋ କୁଚି, ଇଏ ବୋପାର କଳମ ବାରି। ଇଏ ମାଉସୀ ତୋର ସେ ଢଗ ଢମାଳି ଗୁଡ଼ା ମୁଁ କିଛି ବୁଝିପାରୁନି, ହେଟା ଛାଡ଼େ, ମୁଁ ଗୋଟେ କଥା ପଚାରିଥାନ୍ତି କହିବୁ। ଏ ତୁ ଗୋଟେ କ'ଣ, ତୁ 10-12 ପଚାରୁନୁ, ମୁଁ କ'ଣ ଆଜିକିଆ ଇଏ ସାର ମସଲା ଖାଇକି ଛୁଆ ଜନ୍ମ ହେଇଥିଲି ମୋ ବାପା ମାଆର, ଇଏ ମୁଁ ପରା ଷଣ୍ଢ ଛୁଆ ଜନ୍ମ ହେଇଥିଲି, ଗାଁରେ କହୁଥିଲେ ମାଳ ଜନ୍ମ ହେଇଛି, ମୋ ନାଁ ଥିଲା ଜନ୍ମ ହେଲା ବେଳେ ପଚାର। ମାଳ ହେଲା ଅଲଗା ଶୁଭିଲା ମୋତେ, ଛାଡ଼ ଇଏ ମାଉସୀ, ମୁଁ ଭୋଟ୍ଟା ଏଥର ଆମ ଆଡ଼କୁ ଆସୁଛି ଯିବ ମାନେ ଉଡି ଉଡି କେରେ ଯିବ ଉଡି ଉଡି ଏ ଶୁଣ ଉଡି ଉଡିକି ଯଦି ଆସିବ ତୋ ସହିତ ଆଉ କେତେ ଜଣଙ୍କୁ ନେଇକି ଆସିକି ଉଡି ଉଡିକି ନେଇ ଦେବୁ ଆମେ? ତୋ ଭଳିଆ ପେଟୁଆ ଠାକୁର ଭଳିଆ ନୁହଁ, ଏମିତି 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 ନୁହଁ ବା, ଉଡି ଉଡିକି ଯିବ କେମିତି ଆଗ ଶୁଣ, ତମ ସରକାର ଯେମିତି ଫାଡ଼ି ଫାଡ଼ିକିରି ମୋ ଆବାସ ଯୋଜନାଟାକୁ କାଟିଦେଲେ, ମୋ ଭୋଟ ସେମିତି ଉଡି ଉଡିକି ମାଡ଼ି ହେଇକି ପଡ଼ିବ ତାଙ୍କ କଲମ ଉପରେ, ଯୋଗୁଣିକିଆ ବାହାରିବ ସାର ଅଜଣା ଚାଞ୍ଚକିଆ ଜାଳାମତିଆ ଡାକୁଣିକିଆ, ଇଏ ଲଜ୍ଜା ନାହିଁ ତମର ମୁଁ ମତେ ଅଛି, ଭୋଟ ମାଗୁଛି ଯୋଗୁଣିକିଆ ବାହାରିବ ସା ଚାଞ୍ଚକିଆ ରହିଜଳା ଅନେକ ଚିହ୍ନି। ଷ୍ଟପ୍, ମୋ ମୁଡ଼ୁ ଭାଙ୍ଗିଦେଲୁ, ଟିକେ ଶାନ୍ତ ଧର, ତୁ ଇଏଡ଼େ ଧର ଏମିତି ରାଗିକି ମୋ ସହିତ କଥାବାର୍ତ୍ତା ହେଉଛି, ତୋତେ କିଛି କହିବାକୁ ବି ମୋତେ ଡର ନାହୁଛି, କେଉଁ ମୁହୂର୍ତ୍ତରେ ତୁ ବାଡ଼ି ଉଠେଇବୁ ଅଖାଡ଼ ଜାଗାକୁ ବଜେଇଦେବୁ ବିଶ୍ୱାସ ନାହିଁ। ଇଏ ମାଉସୀ, ମୁଁ କ'ଣ କହୁଥିଲି କହନି, ଆମ ସରକାର ତ ଏତେ ସୁନ୍ଦର ଯୋଜନା କରିଦେଇଛନ୍ତି, ତମମାନଙ୍କ ପାଇଁ ବି କରିଦେଇଛନ୍ତି, କେତେ କ'ଣ ଯୋଜନା ସବୁ କରିଛନ୍ତି, ଏତେ ଭଲ ଭଲ କାମ କରିଛନ୍ତି, ତୁ ଏମିତି କ'ଣ ଟାଇଁ ଟାଇଁ ହେଇକି ଆମ ସରକାରଙ୍କୁ ମାନେ ଦୋଷ ନଦୀ ଦେଉଛୁ? ମୋତେ କ'ଣ କହୁଛୁ, ମୁଁ ପରା ଶୁଣିଛି ସବୁ ଦୋଷ ତମ ରାଜ୍ୟ ସରକାରଙ୍କର। ହଁ ମାଉସୀ, ତୁ ଯେଉଁ କଥାଟା କହୁଛ ନିହାତି ମିଛ କଥା ଗୁଡ଼ା, ଆମ ସରକାର କେତେ ଭଲ ଭଲ କାମ ସବୁ କରିଛନ୍ତି, ତା ସହିତ କ'ଣ ତମମାନଙ୍କ ପାଇଁ କିଛି କରିନାହାନ୍ତି? ବହୁତ କିଛି କରିଛନ୍ତି, ଗାଁ ଗାଁ ଗଳି ଗଳି ସାଇ ସାଇରେ ପା ବିଜୁ ପକ୍କା ଘର ହେଇଛି। ମୋତେ ବା ଆଜି ପର୍ଯ୍ୟନ୍ତ ବିଜୁ ପକ୍କା ଘର ଖଣ୍ଡେ ମିଳିଲା ନେଇ ରେ ଯୋଉ ଇଚ୍ଛା, ଆରେ ଲକ୍ଷେ ଲକ୍ଷେ ବିଜୁ ପକ୍କା ଘର ଦିଆ ହେଇଛି, କାଁ ଭାଁ କାହାକୁ ଯଦି ମିଳିନାହିଁ ମିଳିନାହିଁ। ଆଚ୍ଛା, କେନ୍ଦ୍ରର କ'ଣ କର୍ତ୍ତବ୍ୟ ନୁହେଁ ତମ ଭଳିଆ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯୋଗାଇ ଦେବା ପାଇଁ? ଦେଖଲ ଦେଖ, ଇଏ ବୁଦ୍ଧି ନଦୀ ସହି ଘରକୁ କହିଦଉଥା ପରକୁ, ଯୋଉଣି ଇଚ୍ଛା ମୁଁ କ'ଣ କହିଲି ବୁଝିଲୁ କି? ମୁଁ ହେଲି ବାବୁଲା ଜେନା, ହେଲା ଓଡ଼ିଶାର 1 PC ଟୋକା, ସରକାରୀ ଦଳର ଏକଦମ ଖାସମ ଖାସ ଟୋକା ବାବୁଲା ଜେନା, ବାବୁଲା।